ଆନ୍ଧ୍ରପ୍ରଦେଶରୁ ଚମକିଲେ ଫିନିଲା। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ଅଭାବରୁ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ସଦରରେ ରହୁଥିବା ବି ବିଶ୍ୱେଶ୍ୱର ରାଓଙ୍କ ସାନ ଝିଅ ବି ଫିନିଲା ଆନ୍ଧ୍ରପ୍ରଦେଶ ତରଫରୁ ଖେଳିଛନ୍ତି। ବିଷମ କଟକ ନ୍ୟୁ ଲାଇଫ୍ ଇଂଲିଶ ମିଡିୟମ ହାଇସ୍କୁଲରେ ପାଠ ଶେଷ କରିବା ପରେ ବିଶାଖାପାଟଣାର ସଂସ୍କୃତି ଗ୍ଲୋବାଲ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ୁଥିବା ଫିନିଲା ସ୍କୁଲ ଜୀବନରୁ ହିଁ ଚେସ୍ ପ୍ରତି ରୁଚି ରଖିଥିଲେ ଏବଂ ପରେ ବକ୍ସିଂ ପ୍ରତି ଆଗ୍ରହ ଆସିବାରୁ ସେଠାରେ ତାଲିମ ନିଅନ୍ତି। ସେ ପ୍ରଥମେ ଆନ୍ଧ୍ରପ୍ରଦେଶ ତରଫରୁ ଗୁଜରାଟର ଅହମ୍ମଦାବାଦଠାରେ ଆୟୋଜିତ ଜାତୀୟ ଚେସ୍ ବକ୍ସିଂ ପ୍ରତିଯୋଗିତାରେ 50 କିଲୋ ବର୍ଗରେ ଗୋଲ୍ଡ ମେଡାଲ୍ ଜିତି ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ପରେ ପ୍ରତିଯୋଗିତାରେ ପ୍ରଥମେ କାଜାକିସ୍ତାନ ସହ ଖେଳି ଜିତିବା ପରେ ଫାଇନାଲରେ ରୁଷିଆର ଖେଳାଳିଙ୍କ ସହ ଖେଳି ଫିନିଲା ଗୋଲ୍ଡ ମେଡାଲ୍ ହାତେଇ ପାରିଛନ୍ତି। ଏହି ବିଶ୍ୱକପ୍ ପ୍ରତିଯୋଗିତାରେ ଭାରତ ସହ ରୁଷିଆ, ତୁର୍କ, କାଜାକିସ୍ତାନ, ଇଟାଲୀ, ଫ୍ରାନ୍ସ ଓ ଜର୍ମାନୀ ଭଳି 10ଟି ଦେଶର ଖେଳାଳି ଅଂଶଗ୍ରହଣ କରିଥିଲେ। କେବେ ମୋତେ ଏହି ଚାନ୍ସ ମିଳିଥିଲା ଇଣ୍ଟରନ୍ୟାସନାଲ ଯିବା ପାଇଁ? ବହୁତ ପରିଶ୍ରମ କରିଥିଲି, ମୋର କୋଚେସ୍ ବହୁତ ସପୋର୍ଟ କରିଥିଲେ, ନଟ୍ ଓନ୍ଲି କୋଚେସ୍, ବାବାଙ୍କ ସାଇଡ଼ରୁ, ମମିଆଙ୍କ ସାଇଡ଼ରୁ ବହୁତ ସପୋର୍ଟ ଥିଲା, ଏନକରେଜମେଣ୍ଟ ବି ଥିଲା। ସରକାରରୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି ଯେ ମୋତେ ହେଲ୍ପ କରନ୍ତୁ ବୋଲି, କୋଚିଂ ପାଇଁ, ବକ୍ସିଂର କୋଚିଂ, ଫିଟନେସ୍ ପାଇଁ, ପାଠ ସପୋର୍ଟରେ ଆଣ୍ଡ ଇଣ୍ଟରନ୍ୟାସନାଲ ନ୍ୟାସନାଲ୍ସ ବହୁତ ଆଇରୁ ମୁଁ କମ୍ପିଟିସନକୁ ଯିବା ପାଇଁ। ଏଇ କୋଚେସ୍ ମୋତେ ବହୁତ ସପୋର୍ଟ କରିଥିଲେ, 2ଟା ଲେଡ଼ି କୋଚ୍ ଆଉ 1 ଜେଣ୍ଟସ୍ କୋଚ୍, ଆଙ୍କୁ ଲାଇକ୍ ମୋର ହାର୍ଡ଼ୱାର୍କଟା ଦେଖିକି ତାଙ୍କେ ଭାବିଥିଲେ ମୁଁ ନ୍ୟାସନାଲ୍ସ ପର୍ଯ୍ୟନ୍ତ ଆରାମସେ ଯାଇପାରିବି ବୋଲି। ନ୍ୟାସନାଲ୍ସ ବି ମୁଁ ଡିଫେଣ୍ଡ କରିଥିଲି, ଇଭେନ୍ ମୁଁ ଇଣ୍ଟରନ୍ୟାସନାଲ୍ସ ବି ଯାଇଥିଲି। ସୋ କୋଚେସ୍ କା ନାହିଁ, ମୋ ବାବା, ମମି, ଘର ଲୋକ, ମୋର ସମସ୍ତେ ମୋତେ ବହୁତ ସପୋର୍ଟ କଲେ। ବିଷମ କଟକର ଝିଅ ସ୍ୱର୍ଣ୍ଣଜିତି ଦେଶ ପାଇଁ ଗୌରବ ଆଣିଥିବାରୁ ବହୁତ ଗର୍ବିତ ମନେ କରିବା ସହ ସମ୍ବର୍ଦ୍ଧନା ଜଣାଇଛନ୍ତି ବିଷମ କଟକ କ୍ରୀଡ଼ାପ୍ରେମୀ ଓ ଗ୍ରାମବାସୀ। ତେବେ ଭିତ୍ତିଭୂମି ଅଭାବରୁ ଓଡ଼ିଶା ବଦଳରେ ଆନ୍ଧ୍ରପ୍ରଦେଶରୁ ପ୍ରତିନିଧିତ୍ୱ କରି ଦେଶ ପାଇଁ ଗୌରବ ଆଣିଥିବାରୁ ଦୁଃଖ ପ୍ରକାଶ କରିବା ସହ ରାଜ୍ୟ ସରକାର କ୍ରୀଡ଼ାର ଭିତ୍ତିଭୂମିର ବିକାଶ କଲେ ଭିନିଲା ଭଳି ବହୁ ଯୁବକ ଯୁବତୀ ଦେଶ ପାଇଁ ସୁନାମ ଆଣିପାରିବେ ବୋଲି କହିଛନ୍ତି ବିଷମ କଟକ କ୍ରୀଡ଼ାବିତ୍। ଏଇଟା ହେଉଛି ବର୍ତ୍ତମାନ ସୁଦ୍ଧା ନୂଆ ଗେମ୍, ଏ ଉପରେ ଆମର କିଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ, କିନ୍ତୁ ଗଣମାଧ୍ୟମଙ୍କ ଥ୍ରୁରେ ପେପର୍ ପଢ଼ିକରି ମୁଁ ଜାଣିଲି ଯେ ଜଣେ ବିଷମ କଟକର ଝିଅ ସେ ନ୍ୟାସନାଲ୍ ଲେବୁଲରେ ପଦକ ଜିତିକି ଆସିଛନ୍ତି। ସେ ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ଆସିନାହାନ୍ତି, ଯଦି ଆସନ୍ତି ଆମେ ତାକୁ ଦେଖିବାକୁ ଚେଷ୍ଟା କରିବୁ, ଯଦି ଗଭର୍ଣ୍ଣମେଣ୍ଟର ଯଦି ସୁବିଧା ଥାଏ ତାହେଲେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ସହଯୋଗ ଏବଂ ପ୍ରୋତ୍ସାହନ ଖେଳାଳିମାନଙ୍କ ପ୍ରତି ରୁହନ୍ତା, ତେବେ ଅଞ୍ଚଳରେ ଥିବା ଖେଳାଳିମାନଙ୍କର ମନୋବଳ ବଢ଼ିବା ସହ ଦେଶ ବିଦେଶରେ ରାଜ୍ୟର ଗୌରବ ବଢ଼ିପାରନ୍ତା। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।